চারখা করিবে মুখ কুরুক্ষেত্র হলো गोटी गोटी मला पडे अतित्तर पाणी म्हणून चलन रक्त सफारी मला बोलतो आउ तो रे भाई चुच्च झाला देखाइला उनके सच्चर ने कुबले সেই মাতৃনা চলার প্রতিশোধ এক এক করে পঠাই সমস্ত জন্ম ভুবনে ফেলে बड़े प्रणाम केनंद गुरुदेव बड़े अनुरोध रक्षा करी उत्तर छांत गुरुदेव देवस्य परीक्षा दो परीक्षा दो मोर अनुरोध रक्षा करी दियो तरंगु छाड़ा दो गणेश तुम्हारे वही रास्ते आज आपको पूजा करेंगी तबे
शिवाला भोलेनाथजी भक्तविना नाही काही समपर्थ वीर पराजित କରିବାକୁ वीर ଜୟଦତ୍ତେ କନ୍ୟାମାନେ ପାଣ୍ଡ ଲକ୍ଷଣ ଏବେ ମଧ୍ୟ ଲିଭି ନାହିଁ ଅନ୍ତର୍ମୋହ ପ୍ରତିଶୋଧ ସୁନିଶ୍ଚିତ ନେବି ଏହାର ପ୍ରତିଶୋଧ ছাড়িদে জয় দেখ দেহের দ্বারা মদত ছাড়িবে ମୁଁ ତତେ ଦେହ ଦ୍ୱାରା ଛାଡ଼ିବି ନାହିଁ ଭୁଲି ନାହିଁ ଆଜି ପର୍ଯ୍ୟନ୍ତ ପାଣ୍ଡବ ଲାଞ୍ଛନ ପାଣ୍ଡବ ସହିତ ଆମକୁ ଉନ୍ମୋଚନ କର ଦେହ হস্য লাগে শুনিতে প্রণব জগ জয়ৌরব জগন মমন দ্বন্দ্ব সঙ্গ হব অগ্রসর ওর নারে নিশ্চয় হল করুছে
କୋଉଠି ରଖି ଆସିଛ ଆଉ ସବୁ ପିତୃଗଣଙ୍କୁ? ଦୁଃସମୟ ଦେଇପାରିନାହାନ୍ତି ଅର୍ଥପୁତ୍ର ତୁମର ସଂଗ୍ରାମ ବିକାଶ तथापि ମୁଁ ସପ୍ତରଥୀଙ୍କୁ ଏତେ କର୍ଣ୍ଣ ପଠାଇବି ଭୁବନ ପରେ ଛୁଟି ଆସ ପାଗଳି করে କାମ ଦେଖିବେ ମୁଁ କାହାର କେତେ ଶକ୍ତି ହୋଇଯାଉ ଶକ୍ତିର ପରୀକ୍ଷା ହୋଇଯାଉ ଭୀମସେନ ଆସି ନାହିଁ ଆରେ ବାବା ତା କଥାକୁ ଉଚ୍ଚାରଣ କରୁନାହିଁ କେବଳ ତାର ଉଚ୍ଚାରଣ କରୁଛି କିନ୍ତୁ ସେ ଯଦି ଲୁଚି କରି ଆସେ କିଛି ନୁହେଁ ଖାଲି ବକ୍ଷ ଚିରି ରକ୍ତ ଖାଇବ ରକ୍ତ ଖାଇବାଟା ଏତେ ସହଜ ବୋଲି ମୁଁ ତତେ କହୁନି ତୁ ତା ତଳେ ପକାଇ ଚିତ୍ମାତ କରିବ ଆଉ ଆଣ୍ଠୁ ମାରି ବସିବ ତୋ ଛାତି ଉପରେ ତାପରେ ଆଉ ତୁମେ ଖବର କରୁଛ ମୁଁ କଣ ଭୀମକୁ ଭୟ କରେ? ନା ବାବା ତୁ ଭୀମକୁ କେବେ ଭୟ କରୁନୁ କେବଳ ଭୟ କରୁଛୁ ତାର ଗଦାଟିକୁ
ମାମୁଁ ତୁମେ ଠିକ୍ ଯାଅ। ଆରେ ଠିକ୍ ଜାଣିଛି ବୋଲି ସିନା ମୁଁ ତୋତେ କହିଲି। ଶାସନ ଗୋଟାଏ କାମ କର, ଯଦି ଭୀମସେନ ଆସେ ତୁ ଆଗ ଲୁଗାପଟା ଖୋଲି ମଳ ଶୌଚ ବୋଲି କହିଦିଅ। ମୁଁ ମଧ୍ୟ ତୋ କଥାକୁ ସମର୍ଥନ କରିବି। ସେ ତୋତେ କିଛି କରିବ ନାହିଁ। ତାପରେ ତୁ ତୁମେ ଖଟା କରୁଛ ବାବୁ। ଆରେ ଖଟା କରିବି କାହିଁକି? ହେଇ ଭୀମସେନ ଆସିଗଲା ଆସିଗଲା। ମାମୁଁ ତୁମେ ଖାଅ, ମୁଁ ଆସୁଛି। କେତେ କାଳ ଦେଖାଉଥିଲୁ, ଏବେ ଭୀମ ନାମ ଶୁଣି ନାହିଁ ଛାତି ଖାଲି ଢାକ ଢାକ କରୁଛି। କଣ ହେଲା ଦେଖିଲି? ଅଜାମୟ ସେ ମୋରେ ପ୍ରଣାମ ଘେଣନ୍ତୁ। ଅଜା ମୋର ଅନୁରୋଧ ରକ୍ଷା କରି ଦ୍ୱାରା ଛାଡ଼ନ୍ତୁ ମୋତେ। ଯଦି ପ୍ରଥମେ ମତେ ଯୁଦ୍ଧରେ ଦେଉ ତାପରେ ଯିବୁ ଚକ୍ର ବିହକୁ। ତୋର ଏ କହୁଳିଆ କଥା ମୁଁ ଶୁଣିବାକୁ ଚାହେଁ ନା। ଯଦି ନ ରହିବ ମୋର ଗାଡ଼ି, ମୁଁ ମଧ୍ୟ ହସ୍ତରେ ଧରିଛି ବାଡ଼ି। ଗାଡ଼ି ଦେବି ତୋର ମାରି, ନ ପାରିବି ମୁଁ ଛାଡ଼ି। ଆସ ମୋ ସହିତ ପ୍ରଥମେ ଯୁଦ୍ଧ କର। ତେବେ ଉଠ। ଯେତେ ବୁଢା ତାକୁ ମାରେ ସେତେ ଭାଙ୍ଗିଯିବ ରାତିଆ। ଛାଡ଼ିଦେ ମୁଁ ପଳାଇବି। ତମେ କହୁଥିଲ ପରା, ତମେ ଯେମିତି କହୁଥିଲ ତମକୁ କାନ ଧରି 10 ଉଠର ବସାଇବାକୁ। ଛାଡ଼ିଦେବି ଆସ ତ।
ତୁମକୁ ନାକ ଘଷିଡ଼ାଇ ଯିବାକୁ ହବ। ନାକ ଘଷିଡ଼ାଇ ମୋ ଗୋଡ଼ ତଳ ବାଟିଆ ଯିବାକୁ ହବ। ହଁ ଧର ନାକ ଧର